ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। କେମିତି, ଚାଲନ୍ତୁ କହୁଛି। ଆଜି ଥିଲା ମହାବିଷୁବ ପଣା ସଂକ୍ରାନ୍ତି, ଏକାଧାରରେ ଓଡ଼ିଆ ନବବର୍ଷ, ତା ସହିତ ହନୁମାନ ଜୟନ୍ତୀ। ସକାଳୁ ସକାଳୁ ମନ୍ଦିରରେ ପହଞ୍ଚି ଭୋଗରାଗ କିଣି ଦୀପ ଜାଳି ବାବାଙ୍କ ଦର୍ଶନ କଲୁ। ଆସିବା ସମୟରେ ବାଟରେ ହେଲା ନାଗ ଦର୍ଶନ, ସେଥିପାଇଁ ଟିକେ ଭାଙ୍ଗ ପଣା ଭୋଗ କଲୁ, ଯାହାକୁ ପତିଦେବ ସେଇଠି ହିଁ ପିଇ ପକେଇଲେ। ଘରକୁ ଆସି ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦେଲି ଆଉ ନିଜେ କେବଳ ପଣା ପିଇ ରହିବି ବୋଲି ଡିସାଇଡ୍ କଲି। ଭାବିଥିଲି ଏଇଠି ହିଁ ଆଜି ମୋ ଦିନ ଶେଷ ହେଇଗଲା, ହେଲେ ସନ୍ଧ୍ୟାବେଳେ ପୁଣି ଥରେ ପ୍ଲାନ୍ ହେଲା ମାଉସୀ ଶାଶୁଙ୍କ ଘରକୁ ଯିବାକୁ। ଭାବିଥିଲି କି କାଳିସୀ ଦେଖିବି, ଡିଜେ ଦେଖିବି, ସବୁ କିଛି, ବଟ୍ ସେମିତି କିଛି ବି ହେଲାନି। ମନଟା ଦୁଃଖ ହେଇଗଲା। ଆସିବ ନାଚ। ହେଲେ ପିଲାମାନଙ୍କର ଏଇ ଖୁସି ମୋତେ ବି ଖୁସି କରିଦେଲା। ଏବେ ହେଲା ସେଇ ଜିନିଷ ଯାହା କଥା ମୁଁ ମୂଳରୁ କହୁଥିଲି। କାଳିସୀ ଦେଖିବି ବୋଲି ଭାବିକିରି ଆସିଥିଲି, ହେଲେ ସେଇଟା ତ ହେଲାନି। କିନ୍ତୁ ହନୁମାନଙ୍କ ଜୟନ୍ତୀରେ ତାଙ୍କର ସନ୍ଧ୍ୟା ଧୂପ ଦର୍ଶନ କଲି, ତା ସହିତ ପଣଭୋଗ ବି ମିଳିଲା, ତା ସହିତ ସମସ୍ତଙ୍କ ସହିତ ଦେଖା ହେବା, କଥାବାର୍ତ୍ତା ହେବା ଆଉ ସମୟ ଅତିବାହିତ କରିବାର ମୌକା ବି, ଯେଉଁଟା ମୋ ଭଳି ଏକୁଟିଆ ରହୁଥିବା ଜଣେ ମଣିଷ ପାଇଁ ସତରେ ଗୋଟେ ଔଷଧି ଭଳି କାମ କରେ। ତ ହେଲା ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।